ମାଧ୍ୟମରେ ମୋର ଏରସମା ବ୍ଲକରେ ଚାଲିଥିବା ଡେଭଲପମେଣ୍ଟ ୱାର୍କ ବିଷୟରେ, ପୂର୍ବ ସରକାର ଏବଂ ବର୍ତ୍ତମାନ ସରକାରଙ୍କର ଯେଉଁ ଡେଭଲପମେଣ୍ଟ ୱାର୍କ ଚାଲିଛି, ମୁଁ ତାହା ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି। କ'ଣ ରହିଛି ସମସ୍ୟା? ପ୍ରଥମ ଆସିବା ଆମେ ଭତ୍ତା ସେକ୍ସନକୁ, ଯାହାକି ଓଲ୍ଡ ଏଜ୍ ପେନ୍ସନ୍ ଯୋଜନା। ଆପଣମାନେ ସମସ୍ତେ ଜାଣିଥିବେ, ଏରସମା ବ୍ଲକରେ ଏ ପର୍ଯ୍ୟନ୍ତ 4000 ଓଲ୍ଡ ପେନ୍ସନ୍ ଯୋଜନାରେ ହିତାଧିକାରୀ ବଞ୍ଚିତ ଅଛନ୍ତି। ଯେତେବେଳେ ଆମେ ପଚରା ଯାଉଛି ଆମର କାହିଁକି ଭତ୍ତା ହେଇନି, ଆମେ କହୁଛୁ କି ଟାର୍ଗେଟ୍ ଆସିନି। ତେଣୁ ପୂର୍ବ ସରକାରଙ୍କ ସମୟରେ ସମ୍ପୂର୍ଣ୍ଣ ଭାବେ, ଇଲେକ୍ସନ୍ ପୂର୍ବରୁ ସମ୍ପୂର୍ଣ୍ଣ ଭାବେ ଓଲ୍ଡ ଏଜ୍ ପେନ୍ସନ୍ ଯୋଜନା ଯେଉଁମାନେ ଆପ୍ଲାଏ କରିଥିଲେ, ସମ୍ପୂର୍ଣ୍ଣ ଭାବେ ନିଲ୍ ଥିଲା। କିନ୍ତୁ ଏ ସରକାରଙ୍କ ସମୟରେ ଆଜକୁ ପ୍ରାୟ 4000 ଲୋକ ଆପ୍ଲାଏ କରିଛନ୍ତି, କିନ୍ତୁ ତା'ର କୌଣସି ସୁଫଳ ମିଳିପାରି ନାହିଁ। ଆସିଲା କ'ଣ ନା 80 ବର୍ଷରୁ ଉର୍ଦ୍ଧ୍ୱ ମା ବାପାଙ୍କୁ 3500 ପେନ୍ସନ୍ ଯୋଜନାରେ ତାଙ୍କୁ ସାମିଲ କରାଗଲା। ଯେତେବେଳେ ସାମିଲ କରାଗଲା, ସେତେବେଳେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ପତ୍ର ଦ୍ୱାରା ନିବେଦନ କରିଥିଲି କି ଆପଣମାନେ ହ୍ୟାଣ୍ଡିକ୍ୟାପ୍ ଏବଂ ଓଲ୍ଡ ଏଜ୍ 80 ବର୍ଷର ବୃଦ୍ଧା ମାଆମାନଙ୍କୁ ଆପଣମାନେ ସାମିଲ କଲେ, କିନ୍ତୁ ସେଇ ସ୍ଥଳରେ ଆପଣମାନେ ବିଧବା ମାଆଟିଏ କି ସ୍ୱାମୀ ପରିତ୍ୟକ୍ତା ମାଆଟିଏ, ଭଉଣୀଟିଏ, ସେମାନଙ୍କୁ ମଧ୍ୟ ଏ 3500ରେ ଆପଣ ସାମିଲ କରନ୍ତୁ ଆଜ୍ଞା। ସେଥିରେ ମଧ୍ୟ ମୁଁ ନିବେଦନ କଲି ମେଲ୍ ମାଧ୍ୟମରେ, ପତ୍ର ମାଧ୍ୟମରେ। ଆପଣମାନେ ଦେଖିପାରୁଥିବେ, ଏଠି ମୋ ପାଖରେ ସମ୍ପୂର୍ଣ୍ଣ ଭାବେ ଅଛି। ମୁଁ ନିବେଦନ କରିଥିଲି, କିନ୍ତୁ ଏ ପର୍ଯ୍ୟନ୍ତ ସେ ତାହାର କାର୍ଯ୍ୟକାରୀ କୌଣସି ହେଲା ନାହିଁ। ଯେତେବେଳେ ଗୋଟେ ମୁଣ୍ଡ ପିଛା ସରକାର ଦେଉଛନ୍ତି 3500, ସେଇ ସ୍ଥଳରେ ଯେତେବେଳେ ଛୋଟ ଛୁଆଟିକୁ ଧରି ଏ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସେ ମାଆଟିଏ ସଂଘର୍ଷ କରୁଛି, ସେ ଭଉଣୀଟିଏ ସଂଘର୍ଷ କରୁଛି, ତାଙ୍କୁ ଯଦି ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି ପୁଣି ଥରେ, ତାଙ୍କୁ ମଧ୍ୟ ଏ ମୁଖ୍ୟ ସ୍ରୋତରେ ସାମିଲ କରାଯାଉ। ସେକେଣ୍ଡ ପଏଣ୍ଟକୁ ଆସିବା, ଆମର ଯୋଗାଣ ବିଭାଗ MI section. ରାତି ଅଧ ତିନି ପହରେ ପୂର୍ବ ସରକାରଙ୍କ ସମୟରେ, ମୋ ନିଜକୁ ମୁଁ ନିଜେ ଗର୍ବିତ ମନେ ଭାବୁଥାଏ ସେତେବେଳେ, ରାତି ଅଧ ତିନି ପହରେ ଯେଉଁ ସମୟରେ ବି ହେଉ, ଜଣେ ରାସନ କାର୍ଡ଼ଧାରୀ ଯଦି ମେଡ଼ିକାଲ ସାର୍ଟିଫିକେଟ୍ ସହିତ, ଜଣେ ଆକ୍ସିଡେଣ୍ଟ କେସ୍ ହେଉ କି ଜଣେ ପ୍ରେଗନେଣ୍ଟ କେସ୍ ହେଉ, ଯେକୌଣସି କେସ୍ ହେଉ, ମେଡ଼ିକାଲକୁ ଆସିବା ସମୟରେ ଆଡ଼ିସନ୍ ପାଇଁ ଆପ୍ଲାଏ କରିକିରି ସେ ତା'ର ସଠିକ୍ ଯାଞ୍ଚ କରିକିରି ରାତି ଅଧ ତିନି ପହରେ ତା ପାଇଁ କାର୍ଯ୍ୟକାରୀ କରିଛୁ ଆମେମାନେ। ତା'ର କୌଣସି ରାଜନୈତିକ ସେଥିରେ କୌଣସି ଭେଦଭାବ କିଛି ବି ଦେଖାଯାଏ ନାହିଁ ଆଜ୍ଞା। ମୁଁ ଆପଣଙ୍କ ଜରିଆରେ ତାହା ବି କହୁଛି, କୌଣସି କାହାର କୌଣସି ଜନପ୍ରତିନିଧିଙ୍କର ବି ଆବଶ୍ୟକତା ପଡ଼ିନାହିଁ। ସେ ସମୟରେ ବି ସଠିକ୍ ଭାବେ କାର୍ଯ୍ୟକାରୀ ହେଇଛି। ଆଡ଼ିସନ୍ କେସ୍ରେ ସେ ଲୋକଟି ମେଡ଼ିକାଲ ଭିତରକୁ ପହଞ୍ଚିବା ପୂର୍ବରୁ ତା'ର ଆଡ଼ିସନ୍ ହେଇଯାଇଥିବ ଏବଂ ଶୋ କରୁଥିବ, ସେ ମେଡ଼ିକାଲର ସୁବିଧା ସୁଯୋଗ BSK card ମାଧ୍ୟମରେ ପାଉଥିବ। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାରଙ୍କ ସମୟରେ ବହୁ ଲୋକ ଏ ପର୍ଯ୍ୟନ୍ତ ଫେରିଗଲେଣି। ଆମେ କ'ଣ କହୁଛୁ ନା ଆଜ୍ଞା ଟାର୍ଗେଟ୍ ଆସୁନି, ଆମେ କ'ଣ କରିପାରିବୁ? ବହୁ ଲୋକ ସେ କ'ଣ କରିଥିବେ, ତାଙ୍କ ଜମି ବନ୍ଧା ପକାଇଥିବେ, ନହେଲେ ସୁନା ଗହଣା ବିକ୍ରି କରିଥିବେ, କିଛି ନା କିଛି ସେ କରିକିରି ସେ ତା'ର ମେଡ଼ିକାଲ କେସ୍ରେ ତା'ର ସୁବିଧା ସୁଯୋଗ ପାଇଥିବ। କିନ୍ତୁ ସେ ଜାଗାରେ ଆମେ ଯେଉଁ ବିକାଶର ଶବ୍ଦ, ବିକାଶର ନାରା ଦେଉଛୁ, ସେ ସମୟରେ କ'ଣ ହେଉଛି? ବିକାଶ ହେଉଛି ନା ସମାଜ ବିନାଶ ଆଡ଼କୁ ଯାଉଛି? ଆପଣମାନେ ତାହାର ଚିନ୍ତା କରନ୍ତୁ। ଥାର୍ଡ଼ ପୋଜିସନକୁ ଯିବା, ଆମର ଆବାସ ଯୋଜନା। ଆପଣମାନେ ସମସ୍ତେ ଜାଣିଛନ୍ତି, ଏରସମା ବ୍ଲକ ଏକ ବାତ୍ୟା ପ୍ରପୀଡ଼ିତ ଅଞ୍ଚଳ। 99 ମହାବାତ୍ୟା ଆପଣମାନେ ଜାଣିଥିବେ, ମେରୁଦଣ୍ଡ ଦୋହଲାଇ ଦେଇଥିଲା। ତେଣୁ ଆପଣମାନେ ସମସ୍ତେ ସେଇଟା ଅନୁଭବ କରିଥିବେ, କାରଣ ଆପଣମାନେ ଏଇ ମାଟିର, ଆପଣମାନେ ସମସ୍ତେ ଅନୁଭବ କରିଥିବେ। ତେଣୁ ସେ ଆବାସ ଯୋଜନାରେ ସେ ସମୟରେ କିଏ 5000, 10,000 ନେଇ ଅଳ୍ପ କିଛି ଉଠେଇ ପେଟର ଭୋକର ଜ୍ୱାଳାକୁ ମେଣ୍ଟେଇବା ପାଇଁ ସେ ତା'ର ପେଟ ପରିବାର ପୋଷିଛି କି ନିଜ ପେଟ ପୋଷିଛି। ଆଜ୍ଞା, ମୁଁ ମଧ୍ୟ ସରକାରଙ୍କୁ ନିବେଦନ କରିଥିଲି, ସେମାନଙ୍କୁ ମଧ୍ୟ ଆପଣ ସେଥିରେ ସାମିଲ କରାଯାଉ। ଯେଉଁମାନେ ଅଧା ପ୍ଲେଟ୍ ପକେଇକିରି, ସେମାନଙ୍କୁ ମଧ୍ୟ ସମାଜର ମୁଖ୍ୟ ସ୍ରୋତରେ ସେମାନଙ୍କୁ ଆପଣ ସାମିଲ କରନ୍ତୁ। କିନ୍ତୁ ସେ ଏ ପର୍ଯ୍ୟନ୍ତ ମଧ୍ୟ ତା'ର କାର୍ଯ୍ୟକାରୀ ହେଲାନି। ଦେଲେ ଅନ୍ତ୍ୟୋଦୟ ଗୃହ ଯୋଜନା। ଆପଣମାନେ ଏବେ ଅନୁଭବ କରୁଥିବେ, ଅନ୍ତ୍ୟୋଦୟ ଗୃହ ଯୋଜନା ମୋ ଏରସମା ବ୍ଲକରେ କେଉଁଭଳି ଭାବରେ ଚାଲିଛି, ତାହା ସଠିକ୍ ଭାବରେ ନିରୂପଣ ହେଉଛି କି ନ ହେଉଛି, ଆପଣମାନେ ତାହା ଅନୁଭବ କରୁଥିବେ। ଏବଂ ଯିଏ ଜନପ୍ରତିନିଧି ଅଛନ୍ତି ପ୍ରତି ପଞ୍ଚାୟତରେ, ସେମାନେ ମଧ୍ୟ ତା'ର ଅନୁଭବ କରୁଥିବେ। ଏ ପର୍ଯ୍ୟନ୍ତ ମୁଁ ଭାବୁଛି ମୋ ଏରସମା ବ୍ଲକରେ ଯେଉଁ ଆବାସ ଯୋଜନା ସଠିକ୍ ଭାବେ ନିରୂପଣ ହେବା ଦରକାର ଏବଂ ସଠିକ୍ ଲୋକ ପାଇବା ଦରକାର। ଆମେ ପୁଣି ନେକ୍ସଟକୁ ଆସିବା, ଆମର ୱାର୍କ। ଏରସମା ବ୍ଲକରେ ଯାହା ବି ୱାର୍କ ଏ ପର୍ଯ୍ୟନ୍ତ ଚାଲିଛି, ତା ପୂର୍ବ ସରକାରଙ୍କ ସମୟର, ଏ ପର୍ଯ୍ୟନ୍ତ ଏ ସରକାର ଖଣ୍ଡିଏ ବି ଇଟା ମୋ ଏରସମା ବ୍ଲକରେ ଦେଇନାହାନ୍ତି। କେଉଁଠି ଏରସମା ବ୍ଲକରେ ଖଣ୍ଡିଏ ବି ଇଟା ଏ ସରକାରଙ୍କର କାର୍ଯ୍ୟକାରୀ ହେଇନାହିଁ। ତେଣୁ ମୋ AONO ଯେଉଁ ପ୍ରୋଜେକ୍ଟ ଥିଲା 5.5 କୋଟି, ଏରସମା ବ୍ଲକର ପ୍ରୋଜେକ୍ଟରେ BGPO ନାଁ ନେଇକରି ନୂତନ ପ୍ରୋଜେକ୍ଟ ଭାବରେ କାର୍ଯ୍ୟକାରୀ କରାଯାଉଛି। ନୂତନ ଭାବରେ କାର୍ଯ୍ୟକାରୀ କରାଯାଉଛି। ତେଣୁ ବିକାଶ ଆପଣ ଅନୁଭବ କରୁଥିବେ ଏରସମା ବ୍ଲକରେ କ'ଣ ହେଉଛି, ଏବଂ ସାରା ଓଡ଼ିଶା ସାରା ଆପଣମାନେ ଅନୁଭବ କରୁଥିବେ ବିକାଶ କ'ଣ ହେଉଛି। ମୋ ବ୍ଲକରେ ଯଦି ଭତ୍ତା 4,500 ମୋ ବ୍ଲକରେ, ତେଣୁ ଓଡ଼ିଶା ସାରା କେତେ ଅଛନ୍ତି? NAC, municipality, 314 block, ଆପଣମାନେ ଅନୁଭବ କରୁଥିବେ ତା'ର ଅବସ୍ଥା କ'ଣ ହେଉଥିବ। ତେଣୁ ସମସ୍ତେ ଏବେ ଆପଣମାନେ ନାହିଁ ନାହିଁ ଶବ୍ଦରେ, ଲୋକପ୍ରତିନିଧିମାନେ ଆମେ ସମସ୍ତେ ନାହିଁ ଶବ୍ଦ କରି ଚାଲିଛୁ। ତେଣୁ ଆମ ବିବେକ ଆମକୁ ଗୋଟେ ସଚେତନ ନାଗରିକ ହିସାବରେ ଆମକୁ କଷ୍ଟ ଲାଗୁଛି ଆମ ବିବେକ ପାଖରେ। ତେଣୁ ମୁଁ ତାହା ଆପଣଙ୍କ ମାଧ୍ୟମରେ ଆଜି ଜଣାଇବାକୁ ଚାହୁଁଛି। ଏବଂ ଆପଣ ଅନୁଭବ କରିଥିବେ ଯାହା ପୂର୍ବ ସରକାରଙ୍କ କାର୍ଯ୍ୟ, ମୁଁ ଆପଣମାନଙ୍କୁ ଏବେ କହି ରଖୁଥିଲି ଯେ ଯାହା ମୋ ବ୍ଲକରେ ଚାଲିଛି ତା ପୂର୍ବ ସରକାରଙ୍କର କାମ। ତେଣୁ ମୋ କହିବା କଥା, ଏ ସରକାର ଦିଅନ୍ତୁ, ତାପରେ ନାଁ ନିଅନ୍ତୁ କି ବିକାଶ ହେଉଛି, ବିକାଶ ହେଉଛି। ଆପଣମାନେ ଏବେ ଅନୁଭବ କରିଥିବେ ଯେଉଁ ମହୋଦୟ, ମିଶ୍ର ମହୋଦୟ ଅଛନ୍ତି, ମୋତେ ଏ ଏରସମା ବ୍ଲକକୁ ଗୋଟେ ଜଙ୍ଗଲ କହିବା ମୋର ଆଜ୍ଞା ହଜମ ହେଲାନି। ସେଥିପାଇଁ ମୁଁ ଆପଣଙ୍କ ମାଧ୍ୟମରେ, ସେ ତ ମୋର ଗୁରୁଜନ ଲୋକ, ମୁଁ ତାଙ୍କୁ ପ୍ରଣାମ ଜଣାଉଛି। ତେଣୁ ସେ ଜିଲ୍ଲାର ସଭାପତି ଅଛନ୍ତି, ସେ ଏରସମା ବ୍ଲକକୁ ଜଙ୍ଗଲ କହିବା କେତେ ଦୂର ସଠିକ୍ ଆପଣମାନେ ଅନୁଭବ କରୁଥିବେ। ତେଣୁ ସେ ମହୋଦୟ ଯେଉଁ ସବୁ କଥା କହିଛନ୍ତି, ଆପଣମାନେ ସମସ୍ତେ ବା ପ୍ରେସ୍ ମିଟ୍ କରିକିରି ଆପଣମାନଙ୍କ ମାଧ୍ୟମରେ ଜଣାଇଛନ୍ତି। ସେ ଆଜ୍ଞା ଭିରଙ୍ଗ ଗାଁ ବିଷୟରେ କହିଛନ୍ତି। ମୁଁ ଭିରଙ୍ଗ ଗାଁର ନୋମିନି ଅଛି, ମୋର ମଧ୍ୟ ସରପଞ୍ଚ ଅଛନ୍ତି। ମୁଁ ଏରସମା ବ୍ଲକର ପଞ୍ଚାୟତ ସମିତିର ଅଧ୍ୟକ୍ଷା ହେଲେ ମଧ୍ୟ ମୁଁ ଭିରଙ୍ଗ ଗ୍ରାମ କୃଷ୍ଣଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ମୁଁ PS member. ତେଣୁ ସେଠି ଜଣେ ବ୍ୟକ୍ତି ଯିଏକି ଅତି ନିଜର ଏବଂ ମୁଖ୍ୟ ବ୍ୟକ୍ତି ଜଣେ ଦେହାନ୍ତ ହେଇଥିଲା। ମୁଁ ସେ ଗ୍ରାମକୁ ଆଜ୍ଞା ଯାଇଥିଲି, ସେ ଶ୍ମଶାନକୁ ଯାଇଥିଲି। ସେ ଶ୍ମଶାନକୁ ଯିବା ଭିତରେ 200 ଲୋକ ସେ ଶ୍ମଶାନରେ ଉପସ୍ଥିତ ଥାଆନ୍ତି। 200 ଲୋକଙ୍କ ଭିତରେ ମୋତେ ଗୋଟିଏ କଥା କହିଲେ, ମା ବହୁତ କାର୍ଯ୍ୟ ଏ ଭିରଙ୍ଗ ଗ୍ରାମରେ ହେଲାଣି, କୃଷ୍ଣଚନ୍ଦ୍ରପୁର ପଞ୍ଚାୟତରେ ବି ବହୁତ କାମ ହେଲାଣି, କିନ୍ତୁ ଏ ଭିରଙ୍ଗ ଗ୍ରାମକୁ, ଏ ଶ୍ମଶାନକୁ ଗୋଟେ ରାସ୍ତା ଯଦି ଦେଇଦିଅନ୍ତ ବହୁତ ଭଲ ହୁଅନ୍ତା। ମୁଁ କହିଲି ଯଦି ମା ବଟମଙ୍ଗଳାଙ୍କର ଇଚ୍ଛା ଥିବ, ଆଶୀର୍ବାଦ ଥିବ ଏବଂ ଆପଣମାନଙ୍କ ସଦିଚ୍ଛା ଥିଲେ ନିଶ୍ଚୟ ସେ କାର୍ଯ୍ୟ ବି ହେବ। ଯାହା ହେଉ, ଯେଉଁ AONO project ଯେଉଁ BGPO ନାଁ ନେଇକରି ସରକାର କାର୍ଯ୍ୟ କଲେ, ତେଣୁ ସେ କାର୍ଯ୍ୟରେ 4 ଲକ୍ଷ ଟଙ୍କା ସେ ଶ୍ମଶାନକୁ କେବଳ ରାସ୍ତା ହେବା ପାଇଁ ଦିଆଯାଇଛି। ଭିରଙ୍ଗ ଗ୍ରାମରେ ଆଜ୍ଞା ଯେଉଁ ମହୋଦୟ ଜଣକ କହିଲେ, ସେ ଭିରଙ୍ଗ ଗ୍ରାମ ବିଷୟରେ ଜାଣିଛନ୍ତି? କେତେଟା ୱାର୍ଡ଼ ଅଛି ଜାଣିଛନ୍ତି? ତେଣୁ ସିଏ ଯେଉଁ ଭିରଙ୍ଗ କଥା କହୁଛନ୍ତି, ଭିରଙ୍ଗ ଭିରଙ୍ଗ ବୋଲି, ସେ ତା ବିଷୟରେ ଜାଣିବା ଦରକାର। ଘରଠାରୁ ବାଡ଼ି ପର୍ଯ୍ୟନ୍ତ ମୁଁ ଯାଇଛି ସେ ଗାଁକୁ, ମୁଁ ସେ ପ୍ରତ୍ୟେକଟି ଲୋକଙ୍କ ସହିତ ପରିଚିତ ଅଛି। ଆପଣ ଆସିକି ଥରେ ବୁଲିକି ଦେଖିକିରି କୁହନ୍ତୁ କ'ଣ ହେଇଛି ସେ ଜାଗା। ତେଣୁ ସେଠି ଟ୍ରାକ୍ଟର ଯାଇକରି ଘୋଇ ହେଇଥିଲା। ଆପଣ ମହୋଦୟ ବାଡ଼ି କି ଯାଉଥିବେ କି ନାହିଁ, ବିଲ ବାଡ଼ିକି ଯାଉଥିବେ କି ନାହିଁ, ଅବଶ୍ୟ ମୋର ସନ୍ଦେହ। ତେଣୁ ସେ ଟ୍ରାକ୍ଟର ପଶିକି ତାକୁ ଘୋଇ ହେଇଥିଲା, ତାକୁ ଲେବଲିଂ କରାଯାଇଛି। କିନ୍ତୁ ମହୋଦୟ ଜଣକ ଯାହା ତାଙ୍କ ବକ୍ତବ୍ୟରେ ଯାହା କହୁଛନ୍ତି, ଆପଣମାନେ ତାହା ମଧ୍ୟ ଅନୁଭବ କରିଥିବେ। ତେଣୁ ତାକୁ ଲେବଲିଂ କରାଯାଇଛି, ସେଠି କାମ ହେବ ବୋଲି। ସେଠି କ'ଣ ଗୋଟେ ଜନପ୍ରତିନିଧି ହିସାବରେ ଜଣେ ଗ୍ରାମକୁ ରାସ୍ତାଟିଏ ଦେବାରେ ଆମର ସକ୍ଷମ ନାହିଁ? ତେଣୁ ଆପଣମାନେ ତା'ର ବିଚାର କରନ୍ତୁ। ତେଣୁ ମହୋଦୟ ଜଣକ ଯେଉଁ କହୁଛନ୍ତି, ଭିରଙ୍ଗ ଗ୍ରାମ ବିଷୟରେ ଜାଣନ୍ତୁ, ତା'ର ଗୋଟେ ଏତେ ଶସ୍ତା କଥା କହିବା ଆଜ୍ଞା ହଜମ ହେଉନି। ତେଣୁ ମହୋଦୟ ଜଣକ ସେ ବିଷୟରେ ଜାଣନ୍ତୁ ଏବଂ ସେ ମଧ୍ୟ ପାରାଦୀପ ପୋର୍ଟ ଟ୍ରଷ୍ଟର ମେମ୍ବର ଥିଲେ। ଆଉ ଆପଣମାନେ ଜାଣିଥିବେ ସିଏ କେଉଁ ଭଳି ଭାବରେ ଏତେ ବ୍ରାହ୍ମଣ ଘରର ଲୋକ ହେଇକରି କେଉଁ ଭଳି ଭାବରେ ଶସ୍ତା କଥା କହିପାରୁଛନ୍ତି, ତାହା ଆପଣମାନଙ୍କ ଜରିଆରେ ମୁଁ ସେ ମହୋଦୟ ଜଣଙ୍କୁ ଏତିକି ଖାଲି କହୁଛି, ଆସନ୍ତୁ ଓପନ୍ ପେଣ୍ଡାଲ କରନ୍ତୁ। କ'ଣ ବିକାଶ କରିଛନ୍ତି? ଯେଉଁ ବିକାଶ ବିକାଶ କହୁଛନ୍ତି, କ'ଣ ବିକାଶ ଚାଲିଛି? ଆସନ୍ତୁ ଓପନ୍ ପେଣ୍ଡାଲ କରନ୍ତୁ, କରନ୍ତୁ ନା। ମୁଁ କହିବି ସାଧାରଣ ଲୋକଙ୍କ କଥା, ମୁଁ କହିବି କ'ଣ ବିକାଶ କରିଛନ୍ତି ସେ, ମୁଁ କହିବି। ଏମିତି ଶସ୍ତା କଥା କହିବା ଆଜ୍ଞା, ସେ ସଭାପତି ହେଇଛନ୍ତି ଡିଷ୍ଟ୍ରିକ୍ଟର, ଷ୍ଟେଟ୍ର ହେବେ ବୋଲି କ'ଣ ଚିନ୍ତାଧାରା କରିକି ଶସ୍ତା କଥା କହିଥିବେ। ଗୋଟେ କଥା ଦେଖିବା ପାଇଁ ଗଲେ ଯେ ଗୋଟେ କାମରେ ଦୁଇ ଦୁଇଟି ଫଳକ ଲାଗିବାର ଯେଉଁ ରହିଛି, ଲୋକଙ୍କ ମାନଙ୍କ ମଧ୍ୟରେ ବିଭିନ୍ନ ଗୋଟେ ଦ୍ୱନ୍ଦ୍ୱର ସୃଷ୍ଟି ହୋଇଛି। ଲୋକମାନଙ୍କ ଭିତରେ ମଧ୍ୟ ଅନେକ ସମାଲୋଚନା ମଧ୍ୟ ଇଏ କରିବାକୁ ମିଳୁଛି। ଆଜ୍ଞା, ଜନପ୍ରତିନିଧି ହିସାବରେ କେଉଁଠି କାମ ହେବ କ'ଣ ନ ହେବ ସେଇଟା ମଧ୍ୟ ପୂର୍ବ ସରକାରଙ୍କ ସମୟରେ ବହୁତ କାମ ହେଇଛି। କାହିଁ ଏସବୁ କମ୍ପ୍ଲେନ୍ ତ କେବେ ଆସିନି। ତାମାନେ ଆପଣ ବିଚାର କରୁଥିବେ ସେଥିରେ ରାଜନୈତିକ ଆକ୍ରୋଶ ରଖିକି କାମ ହେଇଥିବ ନା। ତେଣୁ ବହୁତ କାମ ତ ହେଇଛି ପୂର୍ବ ସରକାରଙ୍କ ସମୟରେ, କାହିଁ ଏମିତି ସବୁ ସିଚୁଏସନ୍ ତ କେବେ ହେଇନି। ବିକାଶ କେତେ ଦୂର ହେଉଛି, ଆପଣମାନେ ତ ବାହାର ଲୋକ ନୁହନ୍ତି, ଆମ ଜିଲ୍ଲାର ଲୋକ, ଆମ ନିର୍ବାଚନ ମଣ୍ଡଳୀ ଲୋକ, ଆମ ବ୍ଲକର ଲୋକ। କେତେ ବିକାଶ ହେଉଛି ଆପଣମାନଙ୍କୁ ଭଲ ଭାବରେ ଜଣାଥିବ, ମୋତେ ପଚାରିବା ବି ଆବଶ୍ୟକ ନାହିଁ। ତେଣୁକରି ବିକାଶ କେତେ ହେଉଛି, ଆପଣ ସେ ପ୍ରେସ୍ ମିଟ୍ରେ ମୁଁ ଶୁଣୁଥିଲି, ପଛରେ ବସି ଏତିକି ଶୁଣୁଥିଲି ଯେ ପ୍ରତି ପଞ୍ଚାୟତକୁ ବର୍ତ୍ତମାନ 16 ଲକ୍ଷ ଟଙ୍କା ଲେଖା ଆସିଛି। ଆମ ଓଡ଼ିଶା ନବୀନ ଓଡ଼ିଶାରୁ ସେମାନେ ରିଟର୍ଣ୍ଣ ନେଇଛନ୍ତି ପ୍ରତି ପଞ୍ଚାୟତରୁ 20 ଲକ୍ଷ ଲେଖା ଟଙ୍କା, ଦେଇଛନ୍ତି 16 ଲକ୍ଷ ଟଙ୍କା। ତାହେଲେ ବିକାଶ କ'ଣ ହେଉଛି ଆପଣମାନେ ବୁଝୁଥିବେ। ଗୋଟେ କଥା ଦେଖିବା ପାଇଁ ଗଲେ ସରକାର ଡିଣ୍ଡିମ ପିଟୁଛନ୍ତି ବିକଶିତ ଗାଁ ବିକଶିତ ଓଡ଼ିଶା, କିନ୍ତୁ ଆପଣ କହୁଛନ୍ତି ନିଶ୍ଚିତ ତା ପାଇଁ ସ୍ୱତନ୍ତ୍ର ଫଣ୍ଡ କରିବା ଦରକାର। ବିକଶିତ ଗାଁ ବିକଶିତ ଓଡ଼ିଶା, ସେ ଆମ ଓଡ଼ିଶା ନବୀନ ଓଡ଼ିଶା କରିଥିଲେ, 50 ଲକ୍ଷ ଲେଖା ପର ପଞ୍ଚାୟତ ଦେଉଥିଲେ। ତେଣୁକରି ଡେଭଲପମେଣ୍ଟ ଗୋଟେ ବ୍ୟବସ୍ଥା ଆରମ୍ଭ ହେଉଥିଲା, ଦେଖି ପଞ୍ଚାୟତରେ ଏତେ ପଇସା ଏକାଥରେ ଆସୁଥିଲା। ତେଣୁକରି ଯଦି ଇଏ ହେଉଛି ବିକଶିତ ଓଡ଼ିଶା ବିକଶିତ ଗାଁ, ତାହେଲେ ପ୍ରତି ପଞ୍ଚାୟତକୁ ତାଙ୍କ ରିକ୍ୱାରମେଣ୍ଟ ଅନୁସାରେ ଏକାଥରେ ପଇସା ଆସିବା ଦରକାର। ସରକାର ସେଇ ହିସାବରେ ଫଣ୍ଡ ଯୋଜନା କରିବା ଦରକାର, ସେଇ ହିସାବରେ ପ୍ରୋଜେକ୍ଟ ହେବା ଦରକାର। ଓଭରଅଲ୍ ହେଲା ବେଳକୁ ବର୍ତ୍ତମାନ ଯେଉଁ ବ୍ୟବସ୍ଥା ଚାଲିଛି, ଯାହା କାମ ଡେଭଲପମେଣ୍ଟ, ଯାହା କାମ ୱାର୍କ ହୁଅନ୍ତା, ସେଇଟାକୁ ସରକାର ଯଦି ପଲ୍ଲୀସଭା ମାଧ୍ୟମରେ କରନ୍ତା ତାହେଲେ ଜଣାପଡ଼ିଯାଆନ୍ତା। ତେଣୁକରି ସରକାର ଏପଟରେ କାମ ଦେଲା, ସେପଟରେ ପ୍ରେସର କରାଉଛି ଯେ ତାଙ୍କ ଲୋକ କାମ କରିବା ଦରକାର। ତେଣୁକରି କାମ ନିଶ୍ଚିତ ଠପ୍ ହେଉଛି, କାମ ସବୁ ହେଇପାରୁନି, ଇମ୍ପ୍ଲିମେଣ୍ଟ ହୋଇପାରୁନି। ଆପଣ ଭିଡ଼ିଓଠୁ ବୁଝିପାରିବେ କେତେ କାମ ଆସିଛି, ଆଜି ପର୍ଯ୍ୟନ୍ତ ହେଇଛି କେତେ କାମ। ଡିପାର୍ଟମେଣ୍ଟାଲ ଟେଣ୍ଡର କଲେ ଆହୁରି ଭଲ ହୁଅନ୍ତା। ତେଣୁକରି ଏ ଡିପାର୍ଟମେଣ୍ଟ ଟେଣ୍ଡର କରୁନାହାନ୍ତି। ତେଣୁକରି ଡିପାର୍ଟମେଣ୍ଟ ନାଁରେ କାମ ରଖି ସେ ଏଜେନ୍ସି ଖୋଜୁଛନ୍ତି। ଏଜେନ୍ସି ଆମେ କାହାକୁ କରିବୁ? ଯଦି ସରକାର ଦଳର ଲୋକ ଅଛନ୍ତି ତାହେଲେ ସରକାର ଦଳର ଲୋକଙ୍କୁ ଆମେ ଏଜେନ୍ସିରେ ପ୍ରାୟୋରିଟି ଦେବୁ। ତେଣୁକରି ଡିଷ୍ଟର୍ବଟା ଏଇଠି ହେଉଛି। ଆପଣ କ'ଣ ଭାବୁଛନ୍ତି, ବିକାଶ ନାମରେ ମିଥ୍ୟା ପ୍ରଲୋଭନ ନା କ'ଣ? ନା, ବିକାଶ ନାଁରେ କ'ଣ ହେଉଛି, ଆପଣ ବି ଏ ନିର୍ବାଚନ ମଣ୍ଡଳୀ ଡିଷ୍ଟ୍ରିକ୍ଟର ଲୋକ, ଆପଣମାନେ ଭଲସେ ବୁଝିଦେବେ ବିକାଶ ହେଉଛି କି ବିକାଶର ତ୍ୱରାନ୍ୱିତରେ ଚାଲିଛି କି ନାହିଁ। ପୂର୍ବ ସରକାର କହୁଥିଲେ ଯେ ଭୂତ ଖାଉଛି, ରାସନ କାର୍ଡ଼ ଯେଉଁ ଭୂତ ଖାଉଛି କି ଭାତିଆ ଯେଉଁ ଭୂତ ଖାଉଛି ସବୁ। ଆରେ ପୂର୍ବ ସରକାର ତ ସବୁ କହିବେ, ସେ ବିରୋଧୀ ଦଳରେ ଥିଲେ ତେଣୁକରି କହୁଥିଲେ ଠିକ୍ ଅଛି। ଆଉ ଯଦି ଭୂତ ଖାଇଯାଉଥିଲା ସରକାରରେ, ଇଏ ଇନକ୍ୱାରି କରିକି ଏବେ ଭଲରେ ପୁରା ତାକୁ ଟ୍ରାନ୍ସପରେନ୍ସିରେ ଚଲାନ୍ତୁ, କ'ଣ ଅସୁବିଧା ହେଉଛି? 20 ଲକ୍ଷ ରାସନ କାର୍ଡ଼ କଟା ହେଇଗଲା। 20 ଲକ୍ଷ ରାସନ କାର୍ଡ଼ କଟିଛି କାହିଁ? କଟୁଛି କାହିଁ? ତାମାନେ ଭୂତ ଖାଉଥିଲେ ବୋଲି କଟିଲା ନା କ'ଣ? ଲୋକ ଏଇଠି ଆପଣ ଦେଖନ୍ତୁ, ତଳକୁ ଅନାନ୍ତୁ, ଏଠି ଯେଉଁ ଏବାଇ ଅଫିସ୍ ଅଛି ତା ଆଗରେ କେତେ ଲୋକ ଅଛନ୍ତି, ମିଛରେ ଆସିଛନ୍ତି କି? ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।